ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ସେଣ୍ଟରରେ କ'ଣ କ'ଣ ସବୁ ହେଲା, ଆସନ୍ତୁ ଦେଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଚେଷ୍ଟା କରିବି କି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜି ଥିଲା ଆମର ପୋଷଣ ପାଖୁଡ଼ା ଦିବସ। ପୋଷଣ ପାଖୁଡ଼ା ଦିବସରେ ପରିବାଠୁ ନେଇକି ଡାଲି ଚାଉଳ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ସଜାସଜି କରିଥିଲୁ। ସଜାସଜି କରିବା ଭିତରେ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ବହୁତ ଅନଲାଇନ୍ କାମ ଚାଲିଛି। ଅନଲାଇନ୍ କାମ ଭିତରେ ମୋବାଇଲରେ ତ ସବୁ କାମ କରିବାକୁ ପଡ଼ୁଛି। ଫଟୋ କ୍ୟାପଚର୍ଠୁ ନେଇକି, ଖାଇବାଠୁ ନେଇକି, ମାନେ ଯେକୌଣସି ପ୍ରୋଗ୍ରାମ୍ ହଉ ପଛକେ, କିନ୍ତୁ ସବୁକିଛି ଅନଲାଇନ୍ରେ ହିଁ କରିବାକୁ ପଡ଼ୁଛି। ସେଥିପାଇଁ ଏପଟେ ସଜାସଜି ସାରି ମୋ ପିଲାମାନଙ୍କୁ ଖାଇବାକୁ ଦେଲି। ସେପଟେ ପିଲାମାନେ ଖାଉଥାନ୍ତି, ଏପଟେ ଜଣେ ଜଣେ ଗର୍ଭବତୀ ମା ମାନେ ଆସୁଥାନ୍ତି। ତାଙ୍କୁ ବସେଇକି ଅପେକ୍ଷା କରିବାକୁ କହିଥିଲି। ଯେତେବେଳେ ସମସ୍ତେ ଏକାଠି ହେଇଗଲେ, ତ ପିଲାମାନଙ୍କର ଫଟୋ କ୍ୟାପଚର୍ କଲୁ। ଫଟୋ କ୍ୟାପଚର୍ କରିସାରିବା ପରେ ମାଆମାନଙ୍କୁ ଏକାଠି ବସେଇଲୁ। ବସେଇବା ପରେ ସେମାନଙ୍କର ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ଏପଟେ ପିଲାମାନଙ୍କୁ ଖାଇବାକୁ ଦେଇଥିଲି। ଖାଇବା ସାରି ପିଲାମାନେ ଖାଇସାରିବା ପରେ ସେମାନଙ୍କୁ ନେଇ ତାଙ୍କ ଘରେ। କେଉଁ କେଉଁ ସେଣ୍ଟରରେ ଏସବୁ ପାଳନ କରାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।